କିଛିଦିନ ପୂର୍ବରୁ ଯେଉଁ ଶାସକ ଦଳର ଯେ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସାହୁ, ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଯେ କି ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ଯେଉଁ ଉପନିର୍ବାଚନ ହେଉଛି ଏଇଟା ଭଗବାନ ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି। ଯେତେବେଳେ ସେ କଥା ବିବାଦକୁ ଆସିଥିଲା ତା ପରବର୍ତ୍ତୀ ସମୟରେ ଗତକାଲି ଯେ କି ଯେଉଁ ଅଭିନେତା କୁନା ତ୍ରିପାଠୀ ଅଛନ୍ତି ଯେ କି ବିଜେଡ଼ି ପାଇଁ ପ୍ରଚାର କରି ସେ କାଲି ମଧ୍ୟ କହିଥିଲେ ଯେ କି ଇଙ୍ଗିତ କହିଥିଲେ କରିଥିଲେ ଯେ କି ମଦନ ମୋହନ ଦତ୍ତ ସେ ଏକ ପୁରା ଟ୍ରାନ୍ସଫର୍ମର ବା ଭାରତୀୟ ଜନତା ପାର୍ଟିର ଏକ ପୁରା ଟ୍ରାନ୍ସଫର୍ମର ବୋଲି ତାହାକୁ ନେଇ ଆଜି ଆପଣ ଦେଖିବେ ଗତକାଲି ତାଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ସେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାମାନେ ସମସ୍ତେ ଦେଖୁଛନ୍ତି ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତି ତଳେ ସମସ୍ତେ ଧାରଣାରେ ବସିଛନ୍ତି ଏବଂ ସ୍ୱର୍ଗତ ମଙ୍ଗୁ ଭାଇଙ୍କୁ ଯେଉଁଭଳି ଭାବେ ଅପମାନ କରାଯାଉଛି ମଙ୍ଗୁ ମଦନ ମୋହନ ଦତ୍ତକୁ ତା ବିରୁଦ୍ଧରେ ସେମାନଙ୍କର ରହିଛି ଅସନ୍ତୋଷ, ତ ପ୍ରତିକ୍ରିୟା ଆମେ ନେବା। ଆକ୍ଚୁଆଲି କୁନା ତ୍ରିପାଠୀଙ୍କୁ ମୋର ଗୋଟେ ଅନୁରୋଧ, ସେ ଗୋଟେ କଳାକାର, ତାଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବିଜେଡ଼ି ଦଳରେ ଆସିକି ଆମର ନେତାକୁ ସେ ଯେଉଁ ପ୍ରକାର କହିଲେ କି କଳା ମୋବିଲ ତାଙ୍କ ମୁହଁ, କଳା ଟ୍ରାନ୍ସଫର୍ ଯେଉଁ କହିଲେ ତାଙ୍କ ମୁହଁକୁ ସଭା ଜମା ହିଁ ଦେଉନି, କାରଣ ସେମାନେ ପଇସାରେ ହିଁ ବିକ୍ରି ହେଇଯାଉଛନ୍ତି। ଆଜି ଯଦି ଆମେ ବସିଛୁ ତାଙ୍କ ପାଇଁ, ତ ଦେଖନ୍ତୁ ସେ ନେତା ସେତିକି ଡିଜର୍ଭ କରୁଛନ୍ତି, ଯାହାଫଳରେ ଏତେ ବଡ଼ ଖରାରେ ଆମେ ବସିଛୁ ତାଙ୍କ ପାଇଁ, ଆଉ ତାଙ୍କୁ କୌଣସି ହକ୍ ନାହିଁ ଆମ ନେତାକୁ, ଯେଉଁ ଆମ ଭାଇଙ୍କୁ ସେ ଏଇ ପ୍ରକାର ପ୍ରୟାସ କରିକି ଯେଉଁ ଲୋକଲୋଚନକୁ ଆସୁଛନ୍ତି ଏଇଟା ଠିକ୍ କରୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ସେ ଏଇ ପ୍ରକାର ଭାଷଣ ଯେଉଁ ଦେଉଛନ୍ତି ଆମ ନେତାଙ୍କ ବିଷୟର, ଦୟାକରିକି ସେମାନେ ଏ ପ୍ରକାର ଭାଷଣ ନ ଦେଉନ୍ତି, ତାଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ଆମ ତରଫରୁ। ମହିଳାମାନେ ନିବେଦନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ ଗୋଟେ ଅଲଗା ରହୁଛି, ତ ତା ବିରୁଦ୍ଧରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏଥିରୁ ବିରତ ରଖନ୍ତୁ। ତ କ'ଣ କହିବେ ମ୍ୟାଡ଼ାମ? ଆମେ ପାର୍ଟି ତରଫରୁ ଆମେ ଭାବୁଛୁ ଏଠି କାହାକୁ ଇଙ୍ଗିତ ନକରି ସମସ୍ତେ ସମସ୍ତ କାର୍ଯ୍ୟରେ ଲାଗିଯିବା ଉଚିତ। ଯେହେତୁ ଯେଉଁ ଆମର ସ୍ୱର୍ଗୀୟ ମଙ୍ଗୁ ଭାଇ ମଦନ ମୋହନ ଦତ୍ତ ବାଲେଶ୍ୱରବାସୀଙ୍କ ହୃଦୟରେ କେମିତି ଅଛନ୍ତି, ସେ ଥରେ ପ୍ରିୟ ମଙ୍ଗୁ ଆମର ମୁଖ୍ୟମନ୍ତ୍ରୀ ଆସି ବାଲେଶ୍ୱରବାସୀ ବୁଲିଙ୍କ ପାଖକୁ ଆସି ପହଞ୍ଚିକି ଦେଖନ୍ତୁ ତାଙ୍କ ହୃଦୟରେ ମଙ୍ଗୁ ଭାଇ କିପରି ବସିଛନ୍ତି। ଆଉ ସେମାନଙ୍କୁ ଯେଉଁ କହୁଛନ୍ତି ଆମର ମଙ୍ଗୁ ଭାଇଙ୍କୁ ପୁରା ଟ୍ରାନ୍ସଫର୍ମର ବୋଲି, ତାଙ୍କର କୌଣସି ହକ୍ ନାହିଁ, କାହିଁକିନା ଆମେ ବି ତାଙ୍କ ନେତାଙ୍କୁ କିଛି କିଛି ଇଙ୍ଗିତ କରିବାକୁ ଆମେ କହୁନୁ ଆମେ, ତ ଏଇଟା ନିହାତି ଭାବେ ବହୁତ ଆମକୁ କଷ୍ଟ ଦେଇଛି। ସେଥିପାଇଁ ଆଜି ଖରାରେ ଆମର ସବୁ ମହିଳାମାନେ ଆଜି ଆମେ ଏଇଠି ବସିଛୁ, ଯାହାଫଳରେ ମୁଖ୍ୟମନ୍ତ୍ରୀ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ତାହେଲେ ଯାଇକି ଆମେ ଧାରଣାରୁ ହଟିବୁ। ସେମାନେ କହୁଛନ୍ତି ଯେ କି ରାଜନୀତି ବାଟରେ ଯାଉ, କାହାକୁ ଆମେ ଇଙ୍ଗିତ କରିବା ନାହିଁ, ନା କୌଣସି ଦଳକୁ ଆକ୍ଷେପ କରି କିଛି କହିବା ନାହିଁ, ଯାହାକୁ ନେଇକି ଯେଉଁ କଳାକାର ହିସାବରେ ଯଦି ଯେଉଁଭଳି ପ୍ରତିକ୍ରିୟା ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଗୋଟେ ଗଭୀର ଆଘାତ ଦେଇଛି, ଯେଉଁଥିପାଇଁ କି ସେମାନେ ଆଜି ଆସିକି ଏଇ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ବହୁତ ଦୁଃଖଜନିତ ଘଟଣା ଗୋଟେ ଘଟିଛି। ଆଉ ଆମର ବିଜେଡ଼ିର ମନ୍ତ୍ରୀ ଅଭିନେତାମାନେ ନେତାମାନେ କିପରି ଭାବରେ ଆମର ପ୍ରିୟ ମଙ୍ଗୁ ଭାଇ ଯିଏ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି, ତାକୁ ପ୍ରଡ଼ା ଟ୍ରାନ୍ସଫର୍ମର କହୁଛନ୍ତି, ବହୁତ ଦୁଃଖ ଦେଇଛନ୍ତି, ଆଘାତ ଲାଗିଛି ବାଲେଶ୍ୱରବାସୀଙ୍କ ମନରେ ଆଘାତ ଲାଗିଛି ବାରମ୍ବାର। ସେ ବିଜେଡ଼ି ନେତାମାନେ କ'ଣ ପାଇଁ ଏମିତି କହୁଛନ୍ତି, ଯିଏ ଆମ ପାଇଁ ଭଗବାନ, ଯିଏ ବାଲେଶ୍ୱରବାସୀଙ୍କ ପାଇଁ ଭଗବାନ, ତାକୁ ଏମିତି ଦେଇଛନ୍ତି, ସେ ତାଙ୍କ ଭୁଲ ସ୍ୱୀକାର କରନ୍ତୁ, ତାଙ୍କ ଭୁଲ ପାଇଁ ସେ କ୍ଷମା ମାଗନ୍ତୁ ଆମ ବାଲେଶ୍ୱରବାସୀଙ୍କ ପାଇଁ। ଆମେ ଏହା ସବୁବେଳେ ଆମେ ମାଗୁଛୁ, ଆମର ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ, ସିଏ ଏଗୁଡ଼ା ଦେଖୁଛନ୍ତି, ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି, ସେ ଆର ଗୋଟେ ପଦକ୍ଷେପ ନିଅନ୍ତୁ। ଯାହା ବି ହେଉ, ଏଇଟା ବହୁତ ଦୁଃଖଦାୟକ ଘଟଣା। ଆଗାମୀ ଦିନରେ 3 ତାରିଖ ଦିନ ଆମର ବାଲେଶ୍ୱରବାସୀ ବିଜେପି ଏହାର ଜବାବ ଦେବ, ଜବାବ ରଖିବ, ଏଇତିକି ମୋର କଥା। ମୁଖ୍ୟମନ୍ତ୍ରୀ ସେ ଗୋଟେ କଥା, ସମସ୍ତେ ଯେଉଁ ମହିଳାମାନେ ଏଠି ବସିଛନ୍ତି ସେମାନେ ସେ ଗୋଟେ କଥା କହୁଛନ୍ତି, ଯେହେତୁ ତାଙ୍କର ମୁଖ୍ୟ ଅଛନ୍ତି ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ସାରା ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ସିଏ, ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଦରକାର। ମ୍ୟାଡ଼ମ୍ କ'ଣ କହିବେ? ଆମେ ଦେଖୁଛୁ ଯେଉଁଭଳି ଆପଣ ଖରାରେ ବସିଛନ୍ତି, କାଲି ଯେଉଁ ମନ୍ତବ୍ୟକୁ ନେଇକି କ'ଣ କହିବେ? ମୁଁ କହୁଛି ଯେଉଁଭଳିଆ ସେମାନେ ଅପବାଦ ଅପମାନ ଦେଇଛନ୍ତି, ସେ ତାର ଉତ୍ତର ଆମେ 3 ତାରିଖ ଦିନ ମହିଳାମାନେ ସମସ୍ତେ ମିଶିକିରି ଦେବୁ। ଆଉ ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲର ଶିକାର ସେ ନିଜେ କରନ୍ତୁ, ସେ ଏଭଳିଆ ଭୁଲ କରି କାହିଁକି କଲେ, ସେ ଆମକୁ ବହୁତ କଷ୍ଟ ଲାଗିଲା, ସେପାଇଁ ଆମେ ଖରାରେ ମଙ୍ଗୁ ଭାଇଙ୍କୁ ସମସ୍ତଙ୍କ ମନରେ ଗଭୀର ଆଘାତ ଲାଗିଛି ଯେ କି ଏଭଳିଆ ଜଣେ ଅଭିନେତା ହିସାବରେ ବା ଜଣେ କୌଣସି ରାଜନୈତିକ ଦଳର ନେତା ଯେଉଁମାନେ ପ୍ରଚାର କରୁଛନ୍ତି, ତ ସେମାନେ ଏଭଳି ମନ୍ତବ୍ୟ ଦେବାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆସିକି ଆଜି ଆସିକି ବସିଛନ୍ତି, ତ ତାଙ୍କ ବିଷୟରେ ଆମେ ଆଉ ଟିକେ ଜାଣିବୁ। ମ୍ୟାଡ଼ାମ୍ କ'ଣ କହିବେ? ଆମେ ଦେଖୁଛୁ ଆପଣ ମାନେ ଏଠି ଧାରଣାରେ ବସିଛନ୍ତି, ଯେଉଁଭଳି ଭାବେ ବାରମ୍ବାର ସେମାନେ ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ପ୍ରଥମେ ସୁଯୋଗ ତାପରେ କାଲି ପଳା ଟ୍ରାନ୍ସଫର୍ କହିବା, ଏ କଥାକୁ କେତେ ଦୂର ଗ୍ରହଣ କରିବେ ବାଲେଶ୍ୱର?
ଦେଖନ୍ତୁ ଆମର ମଙ୍ଗୁ ଭାଇ କ'ଣ କରିଛନ୍ତି କ'ଣ ନାହିଁ ଲୋକମାନେ ଜାଣିଛନ୍ତି। ସେମାନେ ସେମାନେ ଡରି ଯାଇଛନ୍ତି, ମାନେ ସେମାନେ ହାରିବା ଡରର ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି ହେଲା। ତ ଆଉ ଜାଣିଛନ୍ତି ମଙ୍ଗୁ ଭାଇ କିଭଳିଆ ଲୋକ ଥିଲେ, ଲୋକମାନଙ୍କ ଦୁଃଖ ସୁଖରେ ଥିଲେ କି ନାହିଁ ବାଲେଶ୍ୱରବାସୀ ଜାଣିଛନ୍ତି। ତ କୁନା କୁନା ତ୍ରିପାଠୀ ଯେ ଆସିଛନ୍ତି କହୁଛନ୍ତି ଯେ ମଙ୍ଗୁ ଭାଇ କି ପୋଡ଼ା ହେଉଛି ଟ୍ରାନ୍ସଫର, ମାନେ କହିବାର ତାଙ୍କର ମତଲବ କ'ଣ? ସିଏ କହିବା କଥା ଯେ ହେଉଛି ମଙ୍ଗୁ ଭାଇ କିଛି ବାଲେଶ୍ୱର କରିନାହାନ୍ତି, ସେମାନେ ଯେ 20 ବର୍ଷ ଶାସନ ଭିତରେ କ'ଣ କରିଛନ୍ତି ବାଲେଶ୍ୱର, ସେମାନେ ଜବାବ ଦେବେ କି 20 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି? ମଙ୍ଗୁ ଭାଇ ସେ 16 ମାସ ଭିତରେ ବହୁତ କିଛି କରିଛନ୍ତି ବାଲେଶ୍ୱରବାସୀ ଜାଣିଛନ୍ତି। ସେମାନେ ବାରମ୍ବାର ଡରିବା ଭୟରେ ଏଇଭଳିଆ ମନ୍ତବ୍ୟ ଦେଉଛନ୍ତି ହେଲା। କହୁଛନ୍ତି ଯେଉଁଭଳିଆ ଏବେ 22 ବର୍ଷ ଧରି ସେମାନେ ଶାସନ ଅଛନ୍ତି ସେମାନେ କ'ଣ କରିଛନ୍ତି, ଏବଂ 16 ମାସରେ ମଦନ ମୋହନ ଦତ୍ତ କିଭଳି କାର୍ଯ୍ୟ କରିଛନ୍ତି ଲୋକଙ୍କ ଜନମାନସରେ ସେମାନେ ଅଛନ୍ତି, ଯାହାକୁ ନେଇକି ଏଭଳି ମନ୍ତବ୍ୟକୁ ସେମାନେ ବିରୋଧ କରିଛନ୍ତି। ଆପଣମାନେ ସବୁ ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ମୁଖ୍ୟମନ୍ତ୍ରୀ? ବାଲେଶ୍ୱର ସାରା ଜାଣିଛନ୍ତି ମଙ୍ଗୁ ଭାଇ କ'ଣ କରିଛନ୍ତି ଆଉ କ'ଣ କରିନାହାନ୍ତି। ତାଙ୍କର ଆସିକି ଏପଟ ସେପଟ ଯାହା ବି କହିଲେ ବି କି ବାଲେଶ୍ୱରବାସୀକୁ ମନକୁ ଅଲଗା କରିପାରିବେ ନାହିଁ। ବାଲେଶ୍ୱରବାସୀ ସବୁବେଳେ ବିଜେପିର ଥିଲେ, ମଙ୍ଗୁ ଭାଇର ଥିଲେ, ଆଉ ମଙ୍ଗୁ ଭାଇର ରହିବେ।